ଚଳିତ ଡିସେମ୍ବର ମାସରେ ଚଳିତ ବର୍ଷର ସାମୁଦ୍ରିକ ବାତ୍ୟା ଜୱାଦ ଫଳରେ ପ୍ରଭାବିତ ହୋଇଥିବା ଅଞ୍ଚଳ ପୁରୀ ଜିଲ୍ଲାର ଗୋପ ଅଞ୍ଚଳ। କ୍ଷତିଗ୍ରସ୍ତ ଚାଷୀଙ୍କର ପରିବା କ୍ଷେତ, ଯାହାକି ପ୍ରବଳ ବର୍ଷା ଏବଂ ପବନର ଫଳରେ ଚାଷୀକୁଳ ହତାଶ ହୋଇପଡ଼ିଛି। ଉଜୁଡ଼ି ଯାଇଛି ପରିବା କ୍ଷେତ, ନଷ୍ଟ ହୋଇଯାଇଛି ଚାଷୀର କଠିନ ପରିଶ୍ରମର ମୂଲ୍ୟ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ଗୋପ ଅଞ୍ଚଳ ଧାନ ଚାଷୀଙ୍କର, ଯାହାକି ସାମୁଦ୍ରିକ ବାତ୍ୟା ଏବଂ ପ୍ରବଳ ବର୍ଷା ଫଳରେ ଧାନ ଜମିରେ ଧାନ ସବୁ ପଡ଼ିଯାଇଛି, ପାଣିରେ ନଷ୍ଟ ହେବାକୁ ଲାଗିଛି। ଏବଂ ଏଇଭଳି ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ହେଇଛି ଚାଷ ଜମିମାନଙ୍କର। ଜମିମାନଙ୍କରେ ଧାନ ସବୁ ପଡ଼ିଯାଇଛି ଏବଂ ପ୍ରବଳ ବର୍ଷା ଫଳରେ ପାଣିରେ ଧାନ ପଡ଼ି ନଷ୍ଟ ହେବାକୁ ଲାଗିଛି। ବର୍ଷକର ପରିଶ୍ରମ ଏବଂ ଚାଷୀର ମୂଲ୍ୟ ଏଇଠି ବେକାର ହୋଇଯାଇଛି, ଯାହାକି ସାମୁଦ୍ରିକ ବାତ୍ୟା ଏବଂ ବର୍ଷା ପ୍ରଭାବରେ। ସରକାର ଦୟାକରି ଦୃଷ୍ଟି ଦେବେ ଚାଷୀମାନଙ୍କର ଏହି ପରିଶ୍ରମର ମୂଲ୍ୟ ବୁଝିବା ପାଇଁ। ଦେଖନ୍ତୁ କିଭଳି ଭାବରେ ଉଜୁଡ଼ି ଯାଇଛି ଚାଷ କରିଥିବା ଚାଷୀର ଶାଗ ଏବଂ ଶାଗ ଜାତୀୟ କିଛି ଫସଲ ନଷ୍ଟ ହୋଇଯାଇଛି ପ୍ରବଳ ବର୍ଷା ଦ୍ୱାରା। ଉଜୁଡ଼ି ଯାଇଛି ପରିବା ଚାଷ। ଦେଖନ୍ତୁ ପ୍ରବଳ ବର୍ଷା ଫଳରେ ନାଳମାନଙ୍କରେ ପ୍ରବଳ ପାଣି ଆସିବାରେ ଲାଗିଛି। ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କେବଳ ପ୍ରବଳ ବର୍ଷା ଫଳରେ। ବାତ୍ୟାର ପ୍ରଭାବ ଏବେ ବି ଲାଗି ରହିଛି, ଯାହା ପାଣିପାଗବିତ୍ମାନଙ୍କର ମତ ଥିଲା ଯେ ଆଜି 5 ତାରିଖ ଅପରାହ୍ନ ସୁଦ୍ଧା ଏହା ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଏବଂ ତାର ପ୍ରଭାବ କିଛି କିଛି ରହିଛି। ପବନ ବେଗ ପାଖାପାଖି 30ରୁ 40 କିଲୋମିଟର ବେଗରେ ରହିଛି। ସାମୁଦ୍ରିକ ଝଡ଼ ବାତ୍ୟା ଜୱାଦ ପ୍ରଭାବରେ କିଭଳି ଭାବରେ ପ୍ରଭାବିତ ଅଞ୍ଚଳ, ପବନର ବେଗ ପାଖାପାଖି 30ରୁ 40 ରହିଛି। ଯେହେତୁ ପ୍ରଭାବ ଟିକେ କମିଛି, କିନ୍ତୁ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଆକାଶ ସମ୍ପୂର୍ଣ୍ଣ ମେଘ ଢାଙ୍କି ରହିଛି। ଯେହେତୁ ପବନ ବେଗ ଟିକେ କମ୍ ରହିଛି, ସେଥିପାଇଁ ପ୍ରଭାବିତ କମ୍ ହୋଇଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀ। ବର୍ଷକର ଦାନା ପାଣି, ରୋଜଗାର ପ୍ରବଳ ବର୍ଷା ଏବଂ ପବନ ଦ୍ୱାରା ନଷ୍ଟ ହୋଇଯାଇଛି। ଦେଖନ୍ତୁ ଚାଷ ଜମିର ସମ୍ପୂର୍ଣ୍ଣ ଚିତ୍ର। ଏହା ହେଉଛି ପୁରୀ ଜିଲ୍ଲା ଅଞ୍ଚଳର। ପବନର ପ୍ରଭାବ ବି ରହିଛି, ବର୍ଷା ବି ଲାଗି ରହିଛି, ତୁଆକୁ ତୁଆ ବର୍ଷା ହେବାରେ ଲାଗିଛି। ଯାହାକି ସବୁଠାରୁ ବେଶୀ କ୍ଷତି ସହିଛି ଚାଷୀ କୂଳ। ଦେଖନ୍ତୁ ପାଣିରେ ପଡ଼ିଯାଇଛି ପାଣି ଏବଂ ଚାଷ ଜମିରେ ପାଣି ମାଡ଼ିବା ଦ୍ୱାରା ନଷ୍ଟ ହେବାରେ ଲାଗିଛି ଧାନ ସବୁ। ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବନି।